व्हाट इज इंडियाज नेशनल सॉन्ग, ଭାରତର ଜାତୀୟ ଗୀତର ନାମ। ବନ୍ଦେ ମାତରମ। ହ୍ୱାଟ ଇଜ୍ ଇଣ୍ଡିଆସ୍ ନ୍ୟାସନାଲ୍ ଆନ୍ଥମ୍, ଭାରତ ଜାତୀୟ ସଙ୍ଗୀତର ନାମ। ଜନଗଣମନ। ହ୍ୱାଟ ଇଜ୍ ଇଣ୍ଡିଆସ୍ ନ୍ୟାସନାଲ୍ ସ୍ପୋର୍ଟସ୍, ଜାତୀୟ ଖେଳ ହକି। ହ୍ୱାଟ ଇଜ୍ ଦ ନ୍ୟାସନାଲ୍ ଏମ୍ବ୍ଲମ୍ ଅଫ୍ ଇଣ୍ଡିଆ, ଭାରତର ଜାତୀୟ ସଙ୍କେତ ବା ପ୍ରତୀକ ଅଶୋକ ଚକ୍ର। ହୁ ଡିଜାଇନ୍ ଦ ନ୍ୟାସନାଲ୍ ଏମ୍ବ୍ଲମ୍ ଅଫ୍ ଇଣ୍ଡିଆ, ଦୀନନାଥ ଭାର୍ଗବ। ହ୍ୱାଟ ଇଜ୍ ଇଣ୍ଡିଆସ୍ ନ୍ୟାସନାଲ୍ ବାର୍ଡ, ଭାରତ ଜାତୀୟ ପକ୍ଷୀ ପିକକ୍ ମୟୂର। ହ୍ୱାଟ ଇଜ୍ ଇଣ୍ଡିଆସ୍ ନ୍ୟାସନାଲ୍ ଆନିମଲ୍, ଭାରତ ଜାତୀୟ ପଶୁ ବାଘ ଟାଇଗର। ହ୍ୱାଟ ଇଜ୍ ଇଣ୍ଡିଆସ୍ ନ୍ୟାସନାଲ୍ ଫ୍ଲାୱାର୍, ଜାତୀୟ ଫୁଲ ଲୋଟସ୍ ପଦ୍ମ। ହ୍ୱାଟ ଇଜ୍ ଇଣ୍ଡିଆସ୍ ନ୍ୟାସନାଲ୍ ଟ୍ରି, ଜାତୀୟ ଗଛ ବାନିୟନ୍। ହ୍ୱାଟ ଇଜ୍ ଇଣ୍ଡିଆସ୍ ନ୍ୟାସନାଲ୍ ଫ୍ରୁଟ୍, ଜାତୀୟ ଫଳ ମ୍ୟାଙ୍ଗୋ ଆମ୍ବ। ହ୍ୱାଟ ଇଜ୍ ଇଣ୍ଡିଆସ୍ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ, ଭାରତ ରତ୍ନ, ଯାହାକି 1954 ଦିଆଯାଇଥିଲା। ହୁ ୱାଜ୍ ଦ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ୍ କିଏ? ଲର୍ଡ ୱିଲିୟମ୍ ବେଣ୍ଟିକ୍। ହ୍ୱେନ୍ ୱାଜ୍ ଦ କନ୍ଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆଡପ୍ଟେଡ଼? 26 ନଭେମ୍ବର 1949, 1949 ମସିହା ନଭେମ୍ବର 26 ତାରିଖରେ ଭାରତରେ କନ୍ଷ୍ଟିଟ୍ୟୁସନ୍ ବା ସମ୍ବିଧାନ ପ୍ରସ୍ତୁତ ତିଆରି କରାଗଲା। ହୁ ୱାଜ୍ ଦ ଫାର୍ଷ୍ଟ ଓମ୍ୟାନ୍ କ୍ୟାବିନେଟ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ମହିଳା କ୍ୟାବିନେଟ୍ ମିନିଷ୍ଟର କିଏ? ପ୍ରିନ୍ସେସ୍ ଅମ୍ରିତ କୌର। ହୁ ୱାଜ୍ ଦ ଫାର୍ଷ୍ଟ ଓମ୍ୟାନ୍ ଗଭର୍ଣ୍ଣର ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ମହିଳା ଗଭର୍ଣ୍ଣର ସରୋଜିନୀ ନାଇଡ଼ୁ। ହୁ ୱାଜ୍ ଦ ଫାର୍ଷ୍ଟ ଫିମେଲ୍ ରୁଲର ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ମହିଳା ରୁଲର ବା ରାଜା କିଏ? ରାଜିଆ ସୁଲତାନ। ହୁ ୱାଜ୍ ଦ ଫାର୍ଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ? ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ। ତାଙ୍କ ପ୍ରକୃତ ନାଁ ହେଉଛି କ'ଣ? ନା ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ। ହୁ ୱାଜ୍ ଦ ଫାର୍ଷ୍ଟ ଓମ୍ୟାନ୍ ଚିଫ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ମହିଳା ଚିଫ୍ ମିନିଷ୍ଟର କିଏ? ସୁଚେତା କୃପାଳିନୀ। ହୁ ୱାଜ୍ ଦ ଲାଷ୍ଟ ଗଭର୍ଣ୍ଣର ଜେନେରାଲ୍ ଅଫ୍ ଇଣ୍ଡିଆ, ଭାରତର ଶେଷ ଗଭର୍ଣ୍ଣର ଜେନେରାଲ୍ କିଏ? ସି ରାଜଗୋପାଳଚାରୀ। ହୁ ୱାଜ୍ ଦ ଫାର୍ଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅନ୍ ହ୍ୱାଟ୍ ଡେଟ୍, କେଉଁ ତାରିଖରେ ଇଣ୍ଡିଆ ଡିକ୍ଲାର୍ ଏ ରିପବ୍ଲିକ୍, ଭାରତ ଏକ ସାଧାରଣତନ୍ତ୍ର ପରିଣତ ହେଲେ କେଉଁ ବର୍ଷ ଡିକ୍ଲେୟାର କରାଗଲା? 1950 ଜାନୁଆରୀ 26। ହ୍ୱିଚ୍ ଇଜ୍ ଦ 29th ଷ୍ଟେଟ୍ ଅଫ୍ ଇଣ୍ଡିଆ, ଭାରତର 29ତମ ରାଜ୍ୟର ନାମ? ତେଲେଙ୍ଗାନା। ହ୍ୱିଚ୍ କଲ୍ଡ ନେପୋଲିଅନ୍ ଅଫ୍ ଇଣ୍ଡିଆ, ଭାରତ କାହାକୁ ଭାରତର ନେପୋଲିଅନ୍ କୁହାଯାଏ? ସମୁଦ୍ରଗୁପ୍ତ। ହ୍ୱାର୍ ଇଜ୍ ଦ ପୋଲ୍ ଅଫ୍ ଇଣ୍ଡିଆସ୍ ନ୍ୟୁକ୍ଲିୟର୍ ରିଆକ୍ଟର ଲୋକେଟେଡ୍, ଭାରତର ନ୍ୟୁକ୍ଲିୟର୍ ରିଆକ୍ଟର କେଉଁଠାରେ ଅଛି? ଟ୍ରମ୍ବେ ମୁମ୍ବାଇରେ। ହ୍ୱିଚ୍ ଇଜ୍ ଦ ଫାର୍ଷ୍ଟ ମୋବାଇଲ୍ ବ୍ୟାଙ୍କ ଇନ୍ ଇଣ୍ଡିଆ, ପ୍ରଥମ ମୋବାଇଲ୍ ବ୍ୟାଙ୍କ ଭାରତରେ କେଉଁଟା? ଗ୍ରାମଲକ୍ଷ୍ମୀ ବାହିନୀ, ଖରଗାଓଁ ଡିଷ୍ଟ୍ରିକ୍ଟ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ଖରଗାଓଁ ଡିଷ୍ଟ୍ରିକ୍ଟ ଅଛି। ଇନ୍ ହ୍ୱିଚ୍ ଷ୍ଟେଟ୍ ଇଜ୍ ଇଣ୍ଡିଆସ୍ ନ୍ୟାସନାଲ୍ ସ୍ପୋର୍ଟ୍ସ ୟୁନିଭର୍ସିଟି ଲୋକେଟେଡ୍? ମଣିପୁର। ହୁ ଆକ୍ସେପ୍ଟ ଦ ରେଜିଗ୍ନେସନ୍ ଲେଟର୍ ଅଫ୍ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ରାଷ୍ଟ୍ରପତିଙ୍କର ରେଜିଗ୍ନେସନ୍ ଲେଟର୍କୁ କିଏ ଗ୍ରହଣ କରିପାରିବେ? ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି। ହ୍ୱାଟ୍ ୱାଜ୍ ଦ ଡେଟ୍ ଅଫ୍ ସିମ୍ଲା ଏଗ୍ରିମେଣ୍ଟ ବିଟୱିନ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ, ଭାରତ ପାକିସ୍ତାନ ମଧ୍ୟରେ କେବେ ସିମ୍ଲା ଏଗ୍ରିମେଣ୍ଟ ହୋଇଥିଲା? ଜୁଲାଇ 2, 1972। ହୁ ୱାଜ୍ ଇଣ୍ଡିଆସ୍ ଫାର୍ଷ୍ଟ ଆଷ୍ଟ୍ରୋନଟ୍? ରାକେଶ ଶର୍ମା, ପ୍ରଥମ ମହାକାଶଚାରୀ, ଭାରତର ପ୍ରଥମ ମହାକାଶଚାରୀ କିଏ? ରାକେଶ ଶର୍ମା। ହ୍ୱେର୍ ଇଜ୍ ଇଣ୍ଡିଆସ୍ ଫାର୍ଷ୍ଟ ଅଏଲ୍ ରିଫାଇନିଂ ପ୍ଲାଣ୍ଟ ସିଚୁଏଟେଡ୍, ଭାରତର ସର୍ବପ୍ରଥମ ଅଏଲ୍ ରିଫାଇନିଂ ପ୍ଲାଣ୍ଟ କେଉଁଠାରେ ନିର୍ମାଣ କରିଥିଲା? ଦିଗ୍ବୋଇ, ଆସାମର ଦିଗ୍ବୋଇରେ ଇଣ୍ଡିଆର ପ୍ରଥମ ଅଏଲ୍ ରିଫାଇନିଂ ପ୍ଲାଣ୍ଟ ରହିଥିଲା। ହ୍ୱେର୍ ଇଜ୍ ଇଣ୍ଡିଆସ୍ ଫାର୍ଷ୍ଟ ନ୍ୟୁ ରିଆକ୍ଟର କାମିନ୍ ଲୋକେଟେଡ୍, ନ୍ୟୁ ରିଆକ୍ଟର ଯେଉଁ କାମିନ୍ କେଉଁଠାରେ ଅବସ୍ଥିତ? କଳ୍ପକମ୍। ହ୍ୱାଟ୍ ଇଜ୍ ଦ ମିନିମମ୍ ଏଜ୍ ରିକ୍ୱାର୍ମେଣ୍ଟ ଟୁ ବିକେମ୍ ଦ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଭାରତର ପ୍ରଧାନମନ୍ତ୍ରୀ ପାଇଁ ବୟସ କେତେ ହୋଇଥିବା ଦରକାର? 25 ଇୟର୍ସ, 25 ବର୍ଷ। ହୁ ଇଜ୍ ଅଫନ୍ ରେଫର୍ ଟୁ ଆଜ୍ ଦ ଶେକ୍ସପିୟର ଅଫ୍ ଇଣ୍ଡିଆ, କାହାକୁ ଭାରତର ଶେକ୍ସପିୟର କୁହାଯାଏ? କାଳିଦାସ। ହ୍ୱିଚ୍ ଇଜ୍ ଦ ଓଲ୍ଡେଷ୍ଟ ଅପରେସନାଲ୍ ରେଲ୍ ଇଞ୍ଜିନ୍ ଇନ୍ ଇଣ୍ଡିଆ? ଫେରି କୁଇନ୍। ହ୍ୱାଟ୍ ଇଜ୍ ଦ ଲାର୍ଜେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ, ଭାରତର ସବୁଠୁ ଲାର୍ଜେଷ୍ଟ ଡ୍ୟାମ୍? ହୀରାକୁଦ ଡ୍ୟାମ୍। ହ୍ୱିଚ୍ ଷ୍ଟେଟ୍ ଇନ୍ ଇଣ୍ଡିଆ ଇଜ୍ ଦ ମୋଷ୍ଟ ଲିଟରେଟ୍, ଭାରତର ସବୁଠୁ ଶିକ୍ଷିତ ରାଜ୍ୟର ନାମ? କେରଳ। ହ୍ୱାଟ୍ ଇଜ୍ ଇଣ୍ଡିଆସ୍ ହାଏଷ୍ଟ ଗ୍ୟାଲେଣ୍ଟ୍ରି ମେଡ଼ାଲ, ଭାରତର ସର୍ବାଧିକ ଗ୍ୟାଲେଣ୍ଟ୍ରି ମେଡ଼ାଲ କେଉଁଟା? ନା PVC, ମାନେ ପରମବୀର ଚକ୍ର। ହ୍ୱାଟ୍ ଇଜ୍ ଇଣ୍ଡିଆସ୍ ଟପ୍
ହ୍ୱାଟ୍ ଇଜ୍ ଇଣ୍ଡିଆ ଟପ୍ ଏକ୍ସପୋର୍ଟ ଆଇଟମ୍? ଭାରତ ସବୁଠୁ ସର୍ବାଧିକ ଏକ୍ସପୋର୍ଟ କରୁଥିବା ଦ୍ରବ୍ୟର ନାମ କଟନ୍ କ୍ଲୋଥେସ୍। ହ୍ୱିଚ୍ ଇଣ୍ଡିଆ ଲାଙ୍ଗୁଏଜ୍ ଇଜ୍ ନୋନ୍ ଆଜ୍ ଦ ଇଟାଲିଆନ୍ ଅଫ୍ ଦ ଇଷ୍ଟ? ଭାରତର କେଉଁ ଭାଷାକୁ ଇଟାଲିଆନ୍ ଅଫ୍ ଇଷ୍ଟ କୁହାଯାଏ? ତେଲୁଗୁ। ହୁ ୱାଜ୍ ଦ ଫାର୍ଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଟୁ ୱିନ୍ ଦ ଟାଇଟଲ୍ ଅଫ୍ ମିସ୍ ୱାର୍ଲ୍ଡ? ଭାରତର କେଉଁ ପ୍ରଥମ ମହିଳା ଯିଏ ମିସ୍ ୱାର୍ଲ୍ଡ ଉପାଧି ଗ୍ରହଣ କରିଥିଲେ? ରୀତା ଫରିଆ। ହ୍ୱାଟ୍ ଇଜ୍ ଦ ଟୋଟାଲ୍ ଲେଂଥ୍ ଅଫ୍ ଇଣ୍ଡିଆ କୋଷ୍ଟାଲ୍ ଲାଇନ୍? ଭାରତର ଯେଉଁ ସମୁଦ୍ର ତଟ ରହିଛି ତା'ର ଲେଂଥ୍ କେତେ? 7,516.6 କିଲୋମିଟର। ହ୍ୱିଚ୍ କଣ୍ଟ୍ରିଜ୍ କନ୍ଷ୍ଟିଟ୍ୟୁସନ୍ ହାଡ୍ ଏ ସିଗ୍ନିଫିକାଣ୍ଟ ଇନ୍ଫ୍ଲୁଏନ୍ସ ଅନ୍ ଇଣ୍ଡିଆନ୍ସ ପାର୍ଲାମେଣ୍ଟାରୀ ସିଷ୍ଟମ୍? କେଉଁ ଦେଶର କନ୍ଷ୍ଟିଟ୍ୟୁସନ୍ ଭାରତରେ କନ୍ଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ ଗୋଟେ ଇନ୍ଫ୍ଲୁଏନ୍ସ କରିଥିଲା? ବ୍ରିଟେନ୍। ହ୍ୱିଚ୍ କଣ୍ଟ୍ରି ସେୟାର୍ ଦ ଲଙ୍ଗେଷ୍ଟ ଟେରେଷ୍ଟ୍ରିଆଲ୍ ବର୍ଡ଼ର୍ ୱିଥ୍ ଇଣ୍ଡିଆ? କେଉଁ ଦେଶ ତା'ର ସୀମାନ୍ତକୁ ନା କେଉଁ ଦେଶ ସେୟାର୍ କରିଛି କ'ଣ ନା ଲଙ୍ଗେଷ୍ଟ ଟେରେଷ୍ଟ ବର୍ଡ଼ର୍ ସେୟାର କରିଛି? ବାଂଲାଦେଶ। ହ୍ୱାଟ୍ ଇଜ୍ ଦ ଲେଂଥ୍ ଅଫ୍ ଇଣ୍ଡିଆ ମାରିଟାଇମ୍ ବାଉଣ୍ଡରୀ? 7,500 କିଲୋମିଟର। ହ୍ୱେନ୍ ୱାଜ୍ ଦ ଇଣ୍ଡଷ୍ଟ୍ରିଆଲ୍ ଫାଇନାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ ଏଷ୍ଟାବ୍ଲିଶ୍? ଭାରତର ଇଣ୍ଡଷ୍ଟ୍ରିଆଲ୍ ଫାଇନାନ୍ସ କର୍ପୋରେସନ୍ ଇଣ୍ଡିଆ ସଂସ୍ଥା କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ଜୁଲାଇ 1, 1948। ହ୍ୱେୟାର୍ ଇଜ୍ ଦ ରିଭର୍ ଅମରନାଥ ପିଲିଗ୍ରାମେଜ୍ ସାଇଟ୍ ସିଚୁଏଟେଡ୍? ଅମରନାଥର ପିଲିଗ୍ରାମ ସାଇଟ୍ କେଉଁଠାରେ, କେଉଁ ରାଜ୍ୟରେ ଅବସ୍ଥିତ? ଜାମ୍ମୁ ଆଣ୍ଡ କାଶ୍ମୀର। ଇନ୍ ହ୍ୱିଚ୍ ଇଣ୍ଡିଆନ୍ ଷ୍ଟେଟ୍ କ୍ୟାନ୍ ୟୁ ଫାଇଣ୍ଡ ପୁଲହର ଲେକ୍? ଭାରତର କେଉଁ ରାଜ୍ୟରେ ପୁଲହର ଲେକ୍ ଦେଖିବାକୁ ମିଳିଥାଏ? ଉତ୍ତରପ୍ରଦେଶ। ହ୍ୱିଚ୍ ଷ୍ଟେଟ୍ ଇନ୍ ଇଣ୍ଡିଆ ଲିଡ୍ସ ଇନ୍ ରବର ପ୍ରଡକ୍ସନ୍? ଭାରତର କେଉଁ ରାଜ୍ୟ ସର୍ବାଧିକ ପରିମାଣରେ ରବର ପ୍ରଡକ୍ସନ୍ କରାଯାଏ? କେରଳ। ହୁ ହେଲ୍ଡ ଦ ଟାଇଟଲ୍ ଅଫ୍ ଇଣ୍ଡିଆ ଫାର୍ଷ୍ଟ ଫିଲ୍ଡ ମାର୍ଶାଲ୍? ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ୍ କିଏ? ସାମ୍ ମନେକେଶ। ହୁ ୱାଜ୍ ଇଣ୍ଡିଆ ଇନାଗୁରାଲ ଟେଷ୍ଟ କ୍ରିକେଟ୍ କ୍ୟାପ୍ଟେନ୍?